ବିଜେଡି ପାଖରେ 4,500 କୋଟିର ବ୍ଲାକ୍ ମନି, ଏଡିଆର୍ ରିପୋର୍ଟ ପରେ ବିରୋଧୀଙ୍କ ସାଂଘାତିକ ଅଭିଯୋଗ। ରିପୋର୍ଟ ଅନୁଯାୟୀ 6 ବର୍ଷରେ 692 କୋଟି ଟଙ୍କାର ଚାନ୍ଦା ପାଇଛି ବିଜେଡି। 24ଟି ଆଞ୍ଚଳିକ ଦଳ ମଧ୍ୟରୁ ବିଜେଡି ଖାତାକୁ ଆସିଛି ସର୍ବାଧିକ ଚାନ୍ଦା। ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି, ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5-ଷ୍ଟାର ହୋଟେଲ ଭଳି ବି ଦଳର ପାର୍ଟି ଅଫିସ। ଆଉ ଏବେ ସର୍ବାଧିକ ଚାନ୍ଦା ପାଉଥିବା ଦଳ ଭିତରେ ଯୋଡ଼ି ହୋଇଛି ବିଜେଡିର ନାଁ। ନିକଟରେ ପ୍ରକାଶ ପାଇଥିବା ଏଡିଆର୍ ରିପୋର୍ଟରୁ ଆସିଛି ଏପରି କିଛି ତଥ୍ୟ। ଦେଶର 24ଟି ଆଞ୍ଚଳିକ ଦଳର ଇଲେକ୍ଟୋରାଲ୍ ବଣ୍ଡକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟ କହୁଛି, 6 ବର୍ଷରେ ବିଜେଡିକୁ ମୋଟ 692 କୋଟି 60 ଲକ୍ଷ ଟଙ୍କା ଚାନ୍ଦା ମିଳିଛି। ସେଥିରୁ ଇଲେକ୍ଟୋରାଲ୍ ବଣ୍ଡ ଜରିଆରେ ଆସିଛି 622 କୋଟି ଟଙ୍କା। ସେପରି କର୍ପୋରେଟ୍ ଡୋନେସନ୍ରୁ 67 କୋଟି 28 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ସୂତ୍ରରୁ 3 କୋଟି 32 ଲକ୍ଷ ଟଙ୍କା ପାଇଛି ବିଜେଡି, ଯାହାକି ଦେଶର 24ଟି ଆଞ୍ଚଳିକ ଦଳ ଭିତରେ ଚାନ୍ଦାରେ ସର୍ବାଧିକ। ତେବେ ଏହି ରିପୋର୍ଟ କେବଳ ସମୁଦ୍ରକୁ ସଂଖ୍ୟ ବୋଲି କହିଛନ୍ତି ବିରୋଧୀ। ବିଜୁ ଜନତା ଦଳ 4,500 କୋଟି ଟଙ୍କାର କଳାଧନ ଉପରେ ବସିଛି। କଳାଧନ କେଉଁଠି କେତେ ଗଚ୍ଛିତ ରଖିଛନ୍ତି ସେ କଥା ଥରେ ସାମ୍ନାକୁ ଆସିବା ଆବଶ୍ୟକତା ଅଛି, ଏବଂ ଏଡିଆର୍ ରିପୋର୍ଟରେ ଯେଉଁ ଆସିଛି ଯେଉଁ ଅର୍ଥ, ସେ ଅର୍ଥରେ କିଏ କିଏ ସେଥିରେ ତାଙ୍କର ଦାତା, ସେ ଦାତାମାନଙ୍କ ନାଁ ବି ଲୋକଲୋଚନକୁ ଆସିବା ଆବଶ୍ୟକତା। 622 କୋଟି ହାରାହାରି ଟଙ୍କା କେଉଁଠୁ ଆସିଲା? ନିଶ୍ଚିତ ଭାବରେ ଅସାଧୁ ବ୍ୟବସାୟୀ ଶିଳ୍ପପତିମାନଙ୍କୁ ସାଙ୍ଗରେ ସରକାର ମେଣ୍ଟ ରଖିଛି, ଏବଂ ସେମାନେ ଏକା ବ୍ୟାକ୍ଡୋରୁ ସରକାରଙ୍କୁ ଏ 622 କୋଟି ଟଙ୍କା ଦେଇଛନ୍ତି। ସେପଟେ ଏଡିଆର୍ ରିପୋର୍ଟ ଅନୁଯାୟୀ ତାଲିକାରେ ଦ୍ୱିତୀୟ ନମ୍ବରରେ ରହିଛି ତାମିଲନାଡୁର ଶାସକ ଦଳ ଡିଏମ୍କେ, ଯାହାକୁ 431 କୋଟି 50 ଲକ୍ଷ ଟଙ୍କା ଚାନ୍ଦା ଆକାରରେ ମିଳିଛି। ସେପରି ତୃତୀୟରେ ରହିଥିବା ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍କୁ ମିଳିଛି 383 କୋଟି, ଏବଂ ଚତୁର୍ଥରେ ଥିବା ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସକୁ 330 କୋଟି ଟଙ୍କାର ଚାନ୍ଦା ମିଳିଛି। ତେବେ ବିଜେଡିକୁ ମିଳିଥିବା ଟଙ୍କା ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ଦଳର ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ। ଇଲେକ୍ଟ୍ରାଲ୍ ବଣ୍ଡ ଆକାରରେ ହେଉ ବା ଆମର ସଭ୍ୟ ଚାନ୍ଦା ଆକାରରେ ହେଉ, ଏସବୁ ପାର୍ଟିକୁ ଅର୍ଥ ମିଳିଥାଏ, ଏବଂ ସେଥିରେ କେଉଁଠି ଆଇନଗତ କିଛି ତ୍ରୁଟି ନାହିଁ। କେବଳ ଦଳ ଧନୀ ନୁହେଁ, ବରଂ ଦଳର ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ବିଧାୟକ ବି ଧନୀ ବୋଲି କହୁଛି ଖୋଦ୍ ରାଜ୍ୟ ସରକାରଙ୍କ ରିପୋର୍ଟ। ରାଜ୍ୟ ସରକାରରେ ମନ୍ତ୍ରୀ ହୋଇଥିବା ବିଜେଡିର 17 ଜଣ ନେତା କୋଟି କୋଟି ଟଙ୍କାର ମାଲିକ ବୋଲି ସେମାନେ ଦେଇଥିବା ସମ୍ପତ୍ତି ତାଲିକାରୁ ଆସିଥିଲା ସାମ୍ନାକୁ। ଯଦି ଓଡ଼ିଶାକୁ ଶାସନ କରୁଥିବା ଦଳ ଧନୀ ଆଉ ନେତା ମନ୍ତ୍ରୀ ବି ଧନୀ, ତେବେ ଓଡ଼ିଆ ଲୋକେ କାହିଁକି ଗରିବ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।